ବିଜେଡି ସରକାରର ମିଛ ରୂପାନ୍ତରୀକରଣର ଖୋଲିଲା ପୋଲ। ବିମାନବନ୍ଦର ଉଦ୍ଘାଟନ ନାଁରେ ମାଲକାନଗିରିବାସୀଙ୍କୁ ଭଣ୍ଡାଇଥିଲେ ନବୀନ ପଟ୍ଟନାୟକ। ସୂଚନା ଅଧିକାର ଆଇନରେ ଖୁଲାସା, ବିମାନବନ୍ଦରକୁ ନଥିଲା ଡିଜିସିଏ ଅନୁମତି। ସିଏମ୍ ଭାବେ ଯାହା କହିଥିଲେ ନବୀନ ଜାଣିଥିଲେ ମିଛ କହୁଛନ୍ତି, ତଥାପି ଆଦିବାସୀଙ୍କ ସହ ଛଳନା କରିଥିଲେ, ମିଛ କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। 9 ଜାନୁଆରୀ 2024 ସାଧାରଣ ନିର୍ବାଚନର ମାସ କେଇଟା ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରିରେ ଏ ବିମାନବନ୍ଦର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର କରାଗଲା ରୂପାନ୍ତର ଯାତ୍ରାରେ ଆଉ ଏକ ପାଦ ଆଗେଇଲା ମାଲକାନଗିରି। ଆକାଶପଥରେ ଯୋଡ଼ି ହୋଇ ଇତିହାସ ରଚିଲା ମାଲକାନଗିରି। କିନ୍ତୁ ଉଦ୍ଘାଟନ ପରେ ନା ଏ ବିମାନବନ୍ଦର କାର୍ଯ୍ୟକ୍ଷମ ହେଲା, ନା କାର୍ଯ୍ୟକ୍ଷମ ହେବା ଅବସ୍ଥାରେ ଥିଲା। କେବଳ ନିର୍ବାଚନୀ ଫାଇଦା ଓ ଭୋଟ ରାଜନୀତି ପାଇଁ କେମିତି ମାଲକାନଗିରିବାସୀଙ୍କୁ ଭୁଆଁ ବୁଲାଇଥିଲେ ନବୀନ ପଟ୍ଟନାୟକ, ଏବେ ଖୋଲିଛି ତାର ପୋଲ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ମାଲକାନଗିରି ବିମାନବନ୍ଦରକୁ ନଥିଲା ଡିଜିସିଏ ଅନୁମତି। ରାଜ୍ୟର 4 ବିମାନବନ୍ଦର ଭୁବନେଶ୍ୱର, ରାଉରକେଲା, ଜୟପୁର, ଉତ୍କେଲା ଏୟାରପୋର୍ଟକୁ ହିଁ ଡିଜିସିଏର ଅନୁମତି ରହିଛି। ବିମାନ ଚଳାଚଳ ନେଇ କୌଣସି ଅନୁମତି ନଥାଇ ଏ ବିମାନବନ୍ଦରକୁ ଉଦ୍ଘାଟନ କରିଦେଲେ ବିଜେଡି ସରକାର, ଅର୍ଥାତ୍ ନବୀନ ପଟ୍ଟନାୟକ ଜାଣିଥିଲେ ବିମାନବନ୍ଦର ନାଁରେ ମୁଖ୍ୟମନ୍ତ୍ରୀ ଭାବେ ସେ ଯାହା କହୁଛନ୍ତି ତାହା ମିଛ, ତଥାପି କେବଳ ଭୋଟ ପାଇଁ ଆଦିବାସୀଙ୍କ ସହ ଛଳନା କରିଥିଲେ। ଡିଜିସିଏ କ୍ଲିୟରାନ୍ସ ନ ଥାଇକିରି ଏୟାରପୋର୍ଟ କେମିତି ରାଜ୍ୟ ସରକାର ଚାଲୁଥିଲେ, ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ବହୁ ଜାଗାରେ ଏଭଳି ବେଆଇନ କାମ କରିକିରି, ମିଛ ପ୍ରଚାର କରିକିରି ଯେ ଆମେ ସବୁ ରୂପାନ୍ତରିତ କରୁଛୁ ବୋଲି ଦର୍ଶାଇକିରି ଗତ ସରକାର, ନବୀନ ପଟ୍ଟନାୟକ ସରକାର ଏଭଳି ଭାବରେ ବହୁତ ମିଛ କଥା ବି ମଧ୍ୟ ସେ ଗଣମାଧ୍ୟମରେ ପ୍ରଚାର କରିଥିଲେ, ଯାହାକି ସୂଚନା ଅଧିକାର ଆଇନରେ ଆସ୍ତେ ଆସ୍ତେ ବହୁ ଜିନିଷ ତଥ୍ୟ ଲୋକଲୋଚନ ଆସୁଛି, ସେସବୁ ଖୁଲାସା ହେଉଛି। ମାଲକାନଗିରି ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଇଲେକ୍ସନ୍ ପୂର୍ବରୁ ହେଇଥିଲା, ଆମେ ନିରପେକ୍ଷ ଭାବରେ ଯଦି ଦେଖିବା ଆମେ ଏହାକୁ ସ୍ୱାଗତ କରିବା କଥା, କିନ୍ତୁ ବିଗତ ସରକାର ଇଲେକ୍ସନ୍ ହିଁ ତାଙ୍କର ଏଜେଣ୍ଡା ଥିଲା, ଇଲେକ୍ସନ୍ ଜିତିବା ପାଇଁ ହିଁ ସେମାନେ କରିଥିଲେ। ଆର୍ଟିଆଇରୁ ଯାହା ଜଣାପଡ଼ୁଛି, ଯାହା ଜଣାପଡ଼ିଲା ଯେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟରୁ ବି କିଛି ଆପ୍ରୁଭାଲ୍ ଆସିନାହିଁ। ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ୍ ଅଛି ଡିଜିସିଏ ପରମିସନ୍ ଦରକାର, ତାହେଲେ କାହିଁକି ପରମିସନ୍ କରିନାହାନ୍ତି? ଏଇଟା ହେଉଛି ଗୋଟେ ସିଡ଼ିଲ୍ ଏରିଆ, ଆଉ ଲୋକ ବିଶ୍ୱାସରେ ଯେ ମନେ ସେମାନଙ୍କ ଜମିଗୁଡ଼ିକ ଦେଇଦେଲେ, ଆଜି ଏଇ ଆଦିବାସୀ ଲୋକମାନଙ୍କର ଜମି ଅଧିକରଣ କଲେ, ପୁଣି ଆଜି ଏଇ ଏତେ 20 କୋଟି ଟଙ୍କା ଖର୍ଚ୍ଚ ହେଲା ସରକାର, ଏଠି କ'ଣ? ଏଇଟା ଆକ୍ଚୁଆଲି ମୁଁ ଯାହା ଭାବୁଛି, ଏଇଟା ହେଉଛି ସବୁ ରାଜନୈତିକ ଫାଇଦାରେ କରାହେଇଛି। 233 ଏକର ପରିବ୍ୟାପ୍ତ ଅଞ୍ଚଳର ବିମାନବନ୍ଦର, 1620 ମିଟର ଦୀର୍ଘ ରନ୍ୱେ ନିର୍ମାଣ କରାଯାଇଥିବା କୁହାଗଲା। ରାଜକୋଷରୁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କରାଗଲା ଘୋଷଣା। ବିମାନବନ୍ଦର ଉଦ୍ଘାଟନ କରି ନବୀନ କହିଥିଲେ ମାଲକାନଗିରିକୁ ଆକାଶପଥରେ ସଂଯୋଗ ଦ୍ୱାରା ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ହେବ। ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ ନବୀନ। ଡିଜିସିଏ ଅନୁମତି ନାହିଁ, ବିମାନ ଚଳାଚଳ କରିପାରିବ ନାହିଁ ଜାଣି ସୁଦ୍ଧା ମାଲକାନଗିରିବାସୀଙ୍କୁ ଭଣ୍ଡାଇଥିଲେ ନବୀନ। ହସ୍ପିଟାଲ ଯିବା ପାଇଁ ବିଶାଖାପାଟଣା ହେଉ, ଭୁବନେଶ୍ୱର ହେଉ, ଆମକୁ ଟିକେ ସୁବିଧା ହେଇଥାନ୍ତା। ଏଇଠୁ ଭୁବନେଶ୍ୱର ଯିବାକୁ ଗଲେ ଆମକୁ 650-700 କିଲୋମିଟର ପଡ଼ୁଛି। ଆମକୁ ଗୋଟେ ପେସେଣ୍ଟ ନେବା ପାଇଁ ଆମକୁ କେତେ ଅସୁବିଧା ହେଉଛି। ଏୟାର ଷ୍ଟ୍ରିପ୍ଟା ଯଦି ହେଇଯାଇଥାନ୍ତା ଆମକୁ ଟିକେ ଭଲ ହେଇଥାନ୍ତା, ମାତ୍ର ଖାଲି ଇଲେକ୍ସନ୍ ପାଇଁ ଏମାନେ ଏୟାର ଷ୍ଟ୍ରିପ୍ଟା ନାଁ ଘୋଷଣା କଲେ, ଆମର କିଛି କାମ ଦେଲେ ନାହିଁ, ଆଉ ନିମ୍ନ ଧରଣର କାମ ହେଲା। ଏଇଠି ଯେତେ କମିଶନର ଆସୁଛନ୍ତି, ଆର୍ଡିସି ଆସୁଛନ୍ତି, ଖାଲି ସମସ୍ତେ ଧାଇଁଲେ, ମୁଁ ନିଜେ ଦେଖୁଥିଲି, ସମସ୍ତେ ଧାଇଁଲେ। ଗୋଟେ ଦୁର୍ଭାଗ୍ୟ ବିଷୟ, ସେଠି ଗାଈ ଗୋରୁ ରହୁଛନ୍ତି, ତାର କିଛି ସିକ୍ୟୁରିଟି ନାହିଁ, 20 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଇଟା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କିଛି ଉନ୍ନତି କାମରେ ଲାଗିଥାନ୍ତା। ସେଇଟା ବର୍ତ୍ତମାନ ନବୀନ ସରକାର ବା ବିଜୁ ଜନତା ଦଳର ଲୋକମାନେ ଇଲେକ୍ସନ୍ ପାଇଁ ତରବାରରେ କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ଦେଖେଇଲେ ଯେ ଉପାନ୍ତ ଅଞ୍ଚଳରେ ମଧ୍ୟ ଆମେ କିପରି କାମ କରିପାରୁଛୁ, କିନ୍ତୁ ବର୍ତ୍ତମାନ ଜଣାପଡ଼ିଗଲା ସେଇଟା କିଛି କାମକୁ ନାହିଁ। ସମୟ ସହ ଖୋଲୁଛି ନବୀନ ପଟ୍ଟନାୟକ ଓ ତାଙ୍କ ଅମଳରେ ବିଜେଡି କରିଥିବା ତମାମ କେଳେଙ୍କାରୀର ଗୁମର। ବିକାଶ ଓ ରୂପାନ୍ତରୀକରଣ ନାଁରେ ନବୀନ ତାଙ୍କ ଦଳ ଓ ସରକାର କେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ ତାର ପ୍ରମାଣ ସାମ୍ନାକୁ ଆସିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।